ସମୟର ମୂଲ୍ୟ ସେତେବେଳେ ବୁଝା ପଡ଼େ ଯେତେବେଳେ ମଣିଷ ତାର ଅତୀତକୁ ନେଇ ମନ ପକାଏ ଆଉ ସେ ବୁଝି ଯାଇଥାଏ ଆଜିର ଏହି ସମୟ ଅତୀତରେ ବିତେଇଥିବା ସେ ସମୟର ହିଁ ପ୍ରଭାବ। ହେଇପାରେ ସେ ସମୟ ଭଲ ହେଇପାରେ ସେ ସମୟ ଖରାପ, କିନ୍ତୁ ଆଜି ବି ସେ ସମୟକୁ ନେଇ ମନ ଭିତରେ ଥାଏ ଗୋଟେ ସ୍ୱତନ୍ତ୍ର ଜାଗା। ଆଉ ସେ ଜାଗାରେ ଭରି ରହିଥାଏ ଢେର ସାରା ସ୍ମୃତି। ଆଉ ସେଇ ସ୍ମୃତିକୁ ମନେ ପକାଇ ଆଜିର ଏହି ସ୍ୱାର୍ଥପର ମଣିଷ ଆଖିରୁ ଝରିଥାଏ ଲୁହ। ଆଉ ମନେ ମନେ କହୁଥାଏ କାଶ ସେ ସମୟ ଫେରି ଆସନ୍ତା କି। କିନ୍ତୁ ମନ ଭିତରେ ଥିବା କୋହକୁ ଆଖିର ଲୁହରେ ବସେଇ ଦେବା ଛଡ଼ା ଆଉ କିଛି ବାଟ ନଥାଏ। ଆମେମାନେ ସମସ୍ତେ ସମୟର ସ୍ରୋତରେ ଏତେ ଆଗକୁ ଚାଲି ଯାଇଛେ ଯେ ଆଉ ପଛକୁ ଫେରି ପାରିବା ନାହିଁ। କିନ୍ତୁ ଅତୀତରେ ବିତେଇଥିବା କିଛି ମୁହୂର୍ତ୍ତକୁ ମନେ ପକାଇ ଆଜି ବି ଆଖିରୁ ଆସିଯାଇଥାଏ ଲୁହ। ଆମେ ଯେତେ ବଡ଼ ହେଉନା କାହିଁକି ଦିନେ ନା ଦିନେ ଅତୀତରେ ସେ ସମୟ ମନେ ପଡ଼ିଯାଏ। ସତରେ ଅତୀତରେ ସେ ସମୟ ପୁରା ନିଆରା।